ଆଜି ସଂସଦରେ ଆଗତ ହେଲା କୃଷି ବିଲ୍। ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେଡି। ଆଞ୍ଚଳିକ ଦଳର ସମର୍ଥନ ଲୋଡ଼ିରେ ରାଜନାଥ ସିଂ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଲୋକସଭାରେ ଦାବି କରିଥିଲା ବିଜୁ ଜନତା ଦଳ। ନୂଆପଡ଼ାରେ ବାଘ ମୁଣ୍ଡ ଓ ଛାଲ ଜବତ। ଟିପାଝର ଗାଁରେ ବନ ବିଭାଗର ଚଢ଼ାଉ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ବାରହା ମାଂସ ସହ ବଜ୍ରକାପ୍ତା କାତି ଜମା। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଏକ ସମାନ ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଘର ଭାଙ୍ଗିବାରେ 22 ଦିନ ପରେ ବି ହେଲାନି ମରାମତି। ପଡ଼ୋଶୀଙ୍କ ଘରେ ଏବେ ବି କଟୁଛି ଜୀବନ। ଅମାନିଆଙ୍କୁ ଚାର୍ଟ ନିୟମ ଉଲ୍ଲଙ୍ଘନ କରି ଟ୍ୱିନ୍ ସିଟିରେ 7975 ଜଣ ଗଣିଲେ ତଣ୍ଡ। 34 ଦୋକାନ ସିଲ୍। ନିୟମ ମାନିବାକୁ ଟ୍ୱିଟ୍ ଯୋଗେ ଅନୁରୋଧ କଲା କମିଶନରେଟ୍ ପୋଲିସ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ରାଜ୍ୟରେ 24 ଘଣ୍ଟାରେ 51,154 କରୋନା ଟେଷ୍ଟିଂ। ଆଣ୍ଟିଜେନ୍ ଟେଷ୍ଟିଂ 43,031। ଆର୍ଟିପିସିଆର୍ ଟେଷ୍ଟିଂ 7,960। ଆସନ୍ତାକାଲିଠୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ପରେ କରୋନା ଔଷଧ ବିକ୍ରିକୁ ଅନୁମତି ଦେଲେ ପୁତିନ ସରକାର। ଆଜିଠୁ 4 ଦିନ ବର୍ଷା। 24 ଘଣ୍ଟାରେ ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି। 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଇପିଏଲ୍ ମହାସଭର ଆଜି ଦିଲ୍ଲୀ କ୍ୟାପିଟାଲ୍ସ କିଙ୍ଗ୍ସ ଏକାଦଶ ପଞ୍ଜାବ ମୁକାବିଲା। ସେପଟେ ପ୍ରଥମ ମ୍ୟାଚ୍ରେ ରାଇଡୁଙ୍କୁ ଧମାକା। ମୁମ୍ବାଇକୁ ଚକ୍ମା ଦେଲା ଚେନ୍ନାଇ।